ଚଲଉଛୁ ନିଜେ ମରିବୁ ଆମକୁ ମାରିବୁ ଗଲା ଆରେ ଖୁସିରେ ମରିଯିବ ମଣିଷର ଭାଇ, ଖୁସି ଏତେ କଲେ ହବ? ଦେଖିକି ଚଲା ଗାଡ଼ିଟା, ଦେଖିକି ଚଲା, କଟୁରୀ ମାରିଲେ ହବ? ହ୍ୟାଲୋ ଭାଇ ଓ ଭଉଣୀ ମାନେ, ନର୍ମାଲି ମୁଁ ହ୍ୟାଲୋ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ୍ କୁହେ, ଆଣ୍ଡ ମୁଁ ଏଇ ଚ୍ୟାନେଲ୍ ବି ସେମିତି ହିଁ କହିବି। ଡେଲି ଲାଇଫ୍ରେ ମୁଁ କଥା ହୁଏ, ତା'ଠୁ ହଟିକି କଥା ହେଲେ ଟିକେ ଫେକ୍ ଲାଗିବ, ତ ମୁଁ ଫେକ୍ ହେବାକୁ ଚାହୁଁନି। ଯେମିତି ନ୍ୟାଚୁରାଲି ମୁଁ କଥା ହୁଏ ସେମିତି ହିଁ ହେବି। ତ ଫାର୍ଷ୍ଟ ବ୍ଲଗ୍ ଏଇଟା ମୋର ଓଡ଼ିଆ ଚ୍ୟାନେଲ୍ର। କହିବାକୁ ଗଲେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ମୋର ଆକ୍ଚୁଆଲି ଇଚ୍ଛା ନଥିଲା, କାରଣ ମୁଁ ଟାଇମ୍ ଦେଇପାରୁନି ଠିକ୍ସେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଯେଉଁ ମୋ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମିଷ୍ଟର ସ୍ପିଡ଼୍ ଅଛି, ସେଇଟାକୁ ମୁଁ ଠିକ୍ସେ ଟାଇମ୍ ଦେଇପାରୁନଥିଲି। ମୋର ଟିକେ ପ୍ରୋଜେକ୍ଟ ବଗେରା ଟିକେ କାମ ସରିଯାଇଛି, ଅକ୍ଟୋବର 10 ଭିତରେ ମୋର ପ୍ରୋଜେକ୍ଟ ସରିବାର ଥିଲା, ସରିଗଲାଣି। ଏବେ ମୁଁ ଟିକେ ଅଧିକା ଟାଇମ୍ ୟୁଟ୍ୟୁବ୍କୁ ଦେଇପାରିବି। ମୁଁ ଦେଖୁଛି କି ଓଡ଼ିଶାରେ ଆକ୍ଚୁଆଲି ବହୁତ ସାରା ଭାଇ ଭାଇମାନେ ଅଛନ୍ତି, କି ବହୁତ ଲୋକ ଚାହୁଁଛନ୍ତି କି ମୁଁ ଓଡ଼ିଆରେ କିଛି ବ୍ଲଗ୍ ବନାଏ, ଆଉ ହିନ୍ଦୀରେ ବନାଉଛି ବ୍ଲଗ୍, ଆମେ ହିନ୍ଦୀ ବନାଉଥିବି, କାରଣ ସେଇଟା ଅଲ୍ ଓଭର୍ ଇଣ୍ଡିଆ ଏବଂ ଅଲ୍ ଓଭର୍ ୱାର୍ଲଡ଼ରେ ସେ ଚ୍ୟାନେଲ୍କୁ ଦେଖନ୍ତି। ମୁଁ ଓଡ଼ିଆ ବ୍ଲଗ୍ଟା ବନାଉଛି କେବଳ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଫାଲତୁ ଫାଲତୁ ବ୍ଲଗ୍ ମୁଁ ବନେଇବିନି। ଇନଫର୍ମେଟିଭ୍ ବ୍ଲଗ୍ ମୁଁ ବନେଇବି, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ମୁଁ ବି କେଉଁ ଜାଗାକୁ ଗଲି, କେଉଁ ଜାଗା ବୁଲିବାକୁ ଗଲି, ତ ଡେଫିନେଟ୍ ସେ ଜାଗା ବିଷୟରେ ମୁଁ ବି ଟୋଟାଲ୍ ଓଡ଼ିଆରେ ଭଲସେ ଡେସ୍କ୍ରାଇବ୍ କରିବି। ଆଉ କିଛି ମଜାଦାର ଫନି ବାଲା ମୋ ସାଙ୍ଗମାନଙ୍କ ସହିତ କିଛି ହେଲା, ସେଇଟା ତ ଡେଫିନେଟ୍ ମୁଁ ଏଇ ବ୍ଲଗ୍ରେ ସେୟାର୍ କରିବି। ଆଣ୍ଡ ମିଷ୍ଟର ସ୍ପିଡ଼୍ ଚ୍ୟାନେଲ୍ରେ କିଛି ବିହାଇଣ୍ଡ ଦ ସିନ୍ ଫୁଟେଜେସ୍ ବି ଥାଏ, ଯେଉଁଟାକି ପୁରା ପିଓର ଓଡ଼ିଆରେ ଥାଏ। ମୁଁ ସେଇଟାକୁ କେବେ ବି ସେୟାର୍ କରିପାରିନି, କାରଣ ଏଇଟା ହିନ୍ଦୀ ଚ୍ୟାନେଲ୍, ସେଇଟା ମୁଁ ଏଇ ଚ୍ୟାନେଲ୍ରେ ସେୟାର୍ କରିବି। ଆଇ ହୋପ୍ କି ମୁଁ ଠିକ୍ଠାକ୍ ହିଁ କରିବି। ଆଉ ମୋ ଚ୍ୟାନେଲ୍ର ନାଁଟା ବେଶୀ ଫଙ୍କି ଟାଇପ୍ର ଦେବାକୁ ଚାହିଁଲିନି, ବହୁତ ଫେକ୍ ହେଇଥାନ୍ତା। ଥ୍ୟାଙ୍କସ୍ ଟୁ ସୁମନ, ଯିଏ ମୋତେ ସଜେଷ୍ଟ କଲା, ତୁ ନିଜ ନାଁରେ ହିଁ ଦେ, ରାଜା ଭାଇ ଦେ, ତୋତେ ସମସ୍ତେ ରାଜା ଭାଇ ନାଁରେ ଜାଣିଛନ୍ତି ଓଡ଼ିଶାରେ, ତୋ ସେଇ ନାଁରେ ତୁ ଦେ, ଭଲ ହେବ। ପିଓର ବ୍ଲଗ୍, ନର୍ମାଲ ଓଡ଼ିଆ ବ୍ଲଗ୍, ଆଇ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଆଜିର ପ୍ଲାନ୍ ଏଇଆ କି ଆଜି ଆକ୍ଚୁଆଲି ମୁଁ ଯାଉଛି ବର୍ତ୍ତମାନ ମ୍ୟାଡ଼ ବାଇକର୍ ଏଥିପାଇଁ ଯାଉଛି, କାରଣ ମ୍ୟାଡ଼ ବାଇକର୍ରେ ମୁଁ ଆଜି ଆନାଉନ୍ସ କରିବି। ଆକ୍ଚୁଆଲି ଯେଉଁ ବ୍ଲଗ୍ ଆସିବା ପୂର୍ବରୁ ମୁଁ ମିଷ୍ଟର ସ୍ପିଡ଼୍ ଚ୍ୟାନେଲ୍ରେ ଆନାଉନ୍ସ କରିବି କି ମୁଁ ଗୋଟେ ଓଡ଼ିଆ ଚ୍ୟାନେଲ୍ କରିବାକୁ ଯାଉଛି, ତ ସେଇ ବିଷୟରେ ଗୋଟେ ମିଟିଂ ଅଛି। ସବୁ ସମର ମେମ୍ବର୍, ସବୁ ସାଙ୍ଗମାନେ ଆସିବେ, ମିଶିକି ଗୋଟେ ମିଟିଂ କରିବୁ, ଆଉ ତା'ପରେ ଆନାଉନ୍ସମେଣ୍ଟ ହେବ ୟୁଟ୍ୟୁବ୍ରେ, ଲାଇଭ୍ ଭିଡ଼ିଓରେ ଏଇଟାକୁ ମୁଁ ଆନାଉନ୍ସ କରିବି, ଇଭେନ୍ ଇନଷ୍ଟାଗ୍ରାମ୍ରେ ବି କରିବି। ତ ଏଇଥିପାଇଁ ଏଠି ଯାଉଛି, ତ ଆଜି ମୁଁ ଚାହିଁଲି କି ଏଇ ବ୍ଲଗ୍ଟା ବି ମୁଁ ରଖେ, ତାକି ଏଇଟା ମୋର ଫାର୍ଷ୍ଟ ବ୍ଲଗ୍ ହେଉ। ଆଣ୍ଡ ଆଜି ଭଳିଆ ଆଜି ଦିନରେ ହିଁ ମୁଁ ଏଇ ବ୍ଲଗ୍ ପାଇଁ ମୋର ମାଇଣ୍ଡରେ ଆସିଲା, ଆଣ୍ଡ ଗୋଟେ ଇନ୍ସପିରେସନ୍ ମିଳିଲା କିଛି ଲୋକଙ୍କଠୁ। ଇନ୍ସପିରେସନ୍ ମୋ ମମିଠୁ ଆକ୍ଚୁଆଲି ମିଳିଲା, କାରଣ ମୋ ମମି ମୋତେ କହିଲା ତୁ ଓଡ଼ିଆରେ ବ୍ଲଗ୍ ବନା, କାହିଁକିନା ମୋ ମମି ଆକ୍ଚୁଆଲି ଏତେ ବ୍ଲଗ୍ ବ୍ଲଗ୍ ଦେଖେନି, ବଟ୍ ସେ ମୋତେ କହିଲା ତୁ ଓଡ଼ିଆରେ ଯଦି ବନେଇବୁ ତାହେଲେ ମୁଁ ତ ବ୍ଲଗ୍ ଦେଖିବି। ତ ମୁଁ ସେଥିପାଇଁ ଠିକ୍ ଅଛି ମମି, ଯେମିତି ଓଡ଼ିଆରେ ଦେଖିବି ତାହେଲେ ଓଡ଼ିଆରେ ମୁଁ ବନାଉଛି। ଆଣ୍ଡ ବହୁତ ଭାଇମାନେ ବି ମୋତେ କହିଲେ ଭାଇ ଆପଣ ଟିକେ ଓଡ଼ିଆରେ ବ୍ଲଗ୍ ବନାନ୍ତୁ, ଟିକେ କୋଇଲେ କରିଦେବ। ସକାଳେ ଆଜି ତେଲ ପକାଇଥିଲି 1000 ଟଙ୍କାର, 120 କିଲୋମିଟର ତେଲ ଥିଲା, ଗାଡ଼ି ଆଗା ବି 10 ଦେଖାଉଛି, ତ ବହୁତ ତେଲ ଫୁଜ ଆସିଲେ ଗାଡ଼ିଟା। ଯେଉଁ ଭାଇମାନେ ମୋତେ ମୋର ପ୍ରାଇମ୍ ଚ୍ୟାନେଲ୍ରେ ମୋତେ ସବସ୍କ୍ରାଇବ୍ କରୁନ, ସେମାନଙ୍କୁ କହିଦେଉଛି ଏଇ ଗାଡ଼ିର ନାଁ ହେଉଛି ସୁଜୁକି ଇଣ୍ଟ୍ରୁଡର M1800R, 1800 cc ଇଞ୍ଜିନ୍ର ବାଇକ୍, ଆଉ ଏ ଗାଡ଼ି ବହୁତ ତେଲ ଖାଉଛି, ପାଖାପାଖି 10 ମାଇଲେଜ୍। 1000 ଟଙ୍କା, 1000 ଟଙ୍କାର ପକା, ହଁ ବେନ୍ ଚଳିବ। ନୂଆ ଚ୍ୟାନେଲ, ନୂଆ ବ୍ଲଗ୍, ଏଇଟା କ'ଣ କାହିଁକି ନାଇଁ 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 ଠିକ୍ ଅଛି ଠିକ୍ ଅଛି, ହଖାନି ଭାଇ, ଆଚ୍ଛା ହଉ କର, ହଁ କର, ଏବେ ପକା। ମୁଁ ଡରିଗଲି, ମୁଁ କ'ଣ ମୋ ସ୍କୁଟର ନା କ'ଣ ଏଇ ଟୁଟି ପକାଉଛ,
ଗରମରେ ବାବା ଭାଇ ଆଗରେ ହେଲେ ଗାଡ଼ି କେମିତି ବାହାର କରିବି ଭାଇ ଆପଣମାନଙ୍କୁ ହିଁ ଅସୁବିଧା ହେବ ଗୋଟେ ମିନିଟ୍ ଆଗକୁ ପଳ ଅଲଗା ଲୋକମାନଙ୍କୁ ହଇରାଣ ହେବ ମନ୍ଦୁ ଜାଣିପାରିଲାନି ନା ମନ୍ଦୁ ଦୋକାନ ମୁଁ ତେଲ ପକେଇ ଆସୁନି ଆଉ ମୁଁ ସେପଟେ କାର୍ରେ ଆସି ପକେଇଦେଇ ପଳାଏ ବାଇକ୍ରେ ମୁଁ ସେପଟେ ପକେଇଥିଲି ମୁଁ ପହଞ୍ଚିଗଲି ମ୍ୟାଡ଼ବାଇକର ସହିଦନଗରରେ ଆଣ୍ଡ ଗୋଟେ ଗିଅର ଷ୍ଟୋର୍ ଯଦି ଆପଣମାନେ ଜାଣିନାହାନ୍ତି ତ ଜାଣିନିଅନ୍ତୁ ରାଇଡ଼ିଂ ଗିଅର ଷ୍ଟୋର୍ ଏଇଟା ମୋ ସାଙ୍ଗ ସୁମନ ଆଉ ଚିଚିନ୍ ଦୁଇ ଜଣଙ୍କର ଶୋରୁମ୍ ଏଇଟା ବଢ଼ିଆ କାମ କରୁଛନ୍ତି ସେମାନେ ଦେଖା କରିବେ ତାଙ୍କୁ ସୁମନ ଭାଇ ଯାଇଛନ୍ତି ଟିକେ ପୁରୀ କେତେବେଳେ ଯାଇଛନ୍ତି ଭାଇ 1800 ଦେଖନ୍ତୁ ଏଇ ଶୋରୁମ୍ରେ ଯିଏ ଆସିବ ସାନିଟାଇଜିଂ ଆଉ ମ୍ୟାଣ୍ଡେଟରୀ ହେଇଗଲା ମୁଁ କହିଦେଉଛି ଇଏ ହେଉଛନ୍ତି ଅମିତ ଭାଇ ଅମିତ ଭାଇ ଯିଏ ଆମର ମୋଟରସାଇକେଲର ବହୁତ ପୁରୁଣା ମେମ୍ବର ବଟ୍ ଡ୍ୟୁ ଟୁ ସମ୍ ରିଜନ୍ସ କିଛି କାରଣବଶତଃ ସିଏ ଟିକେ ରାଇଡ୍ ବଗେରା ଟିକେ ଆସିପାରୁନାହାନ୍ତି ଏ ଚ୍ୟାନେଲ ପାଇଁ ଆପଣ କିଛି କହିବାକୁ ଚାହିଁବେ ସମସ୍ତଙ୍କୁ ଅନୁରୋଧ ଯେ ଆମେ ଯେମିତି ଆମ ଘର ଦ୍ୱାରକୁ ସଫା ରଖୁଛେ ସେମିତି ଆମ ପାରିପାର୍ଶ୍ୱ ଆଉ କମ୍ୟୁନିଟି ସୋସାଇଟି ଯେଉଁଠି ଛିଡ଼ା ହେଉଛେ ଯେଉଁଠି ସାଙ୍ଗସାଥିମାନେ ଯେଉଁଠି ଖଟି କରୁଛେ ସେ ଜାଗା ବି ଆମେ ସଫା ରଖିବା ରାଜା ଭାଇ ଓଡ଼ିଆ ଚ୍ୟାନେଲ ନେଇକି ଆସୁଛି ଏଇଟା ଗୋଟେ ବହୁତ ଖୁସିର କଥା ରାଜା ଭାଇ ସେମିତି ବହୁତ ଫେମସ୍ ଆଣ୍ଡ ଆମେ ସମସ୍ତେ ଓଡ଼ିଶାରୁ ତ ରାଜା ଭାଇ ଗୋଟେ ଓଡ଼ିଆ ସ୍ପେଶାଲ ଚ୍ୟାନେଲ ନେଇକି ଆସୁଛି ମାନେ ବହୁତ ଗର୍ବର କଥା ବିଷୟ ମାନେ ଖୁସିର କଥା ପ୍ଲସ୍ ଗର୍ବର କଥା ବହୁତ ଭଲ ହବ ରାଜା ଭାଇ ଅଲ୍ ଦି ବେଷ୍ଟ ପାୱାର ଭାଇ ନା ଚିହ୍ନି ପାରିବେନି କ'ଣ କହିବାକୁ ଚାହୁଁଛନ୍ତି ଆପଣ ଆମର ରାଜା ଭାଇ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି ବହୁତ ବଢ଼ିଆ ମଜା ହେବ ଦେଖିବେ ଓଡ଼ିଆରେ ନିଜ ମାତୃଭାଷାରେ ଯେବେ ଶୁଣିବେ ସେ ଫିଲ୍ଟା ଆସିବ ଯେମିତି ପାୱାର କହିଲେ ଆମ ଫିଲ୍ଟା ଆସୁଛି ଭିତରୁ କିନ୍ତୁ ଓଡ଼ିଆ ଚ୍ୟାନେଲ କହିଲେ ଫିଲ୍ଟା ଆସିବ ଆଣ୍ଡ ଆଧିରେ ଆପଣ ଅନ୍ ସ୍କ୍ରିନ୍ ବି ଦେଖିବେ ଆଉ ଅଫ୍ ସ୍କ୍ରିନ୍ ବି ଦେଖିବେ ଅଫ୍ ସ୍କ୍ରିନ୍ ଆମ ବିଟିଏସ୍ ବହୁତ ବଢ଼ିଆ ଲାଗିବ ପ୍ଲିଜ୍ ୱାଚ୍ ଆମର ଚିଚିନ୍ ଭାଇ ପୁରା ବିଜି ମ୍ୟାଡ ବାଇକରରେ ବିକଜ୍ ବହୁତ ସାରା କଷ୍ଟମର୍ସ ଅଛନ୍ତି ସୁମନ ଆକ୍ଚୁଆଲି ନାହିଁ ସୁମନ ଯାଇଛି ଟିକେ ବାହାରକୁ ତ ପର୍ସନାଲ କାମରେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ବହୁତ ଭଲ ଲାଗୁଛି କି ଆମେ ଯେଉଁ ଓଡ଼ିଶାର ଯେଉଁ ପିଲାମାନେ ଆମର ଅଛନ୍ତି ଯେଉଁମାନେ ଓଡ଼ିଆ ପିଲାମାନେ ତାଙ୍କ ସହ ଡାଇରେକ୍ଟ କମ୍ୟୁନିକେସନଟା ଟିକେ ବେଟର ହେଇଯିବ ଆକ୍ଚୁଆଲି କାରଣ ଆମେ ଏଇ ଚ୍ୟାନେଲରେ ସେମିତି କିଛି ଆଲତୁ ଫାଲତୁ ଭିଡ଼ିଓ ଆମେ ଅପଲୋଡ଼ କରିବୁନି ଯେଉଁଟା ବିନା କଣ୍ଟେଣ୍ଟ ବାଲା ଭିଡ଼ିଓ ତା ଦେହରେ ପକେଇବାର ଚାନ୍ସ ହିଁ ନାହିଁ ଆଉ ଯେତେ ଇନଫର୍ମେସନ ବାଲା ଭିଡ଼ିଓ ଆଲତୁ ଫାଲତୁ କ୍ଲିକ୍ ବେଟ୍ ପକେଇକି ସେମିତି କିଛି ଜମା ନାହିଁ ସୋଡ଼ା ନାହିଁ କରିକି ଯେଉଁଟାକି ଆମର ରାଜା ରାଜାର ଯେତିକି ଭିୟର୍ସ ଅଛନ୍ତି ଆପଣମାନେ ସବୁ ଯେତିକି ଭିୟର୍ସ ଅଛନ୍ତି ଆପଣମାନଙ୍କୁ ଆମେ ମ୍ୟାକ୍ସିମମ୍ ଇନଫର୍ମେସନ୍ ଦେବାକୁ ଆଉ ଗୋଟେ ମେନ୍ କଥା ମନି ମାଇଣ୍ଡେଡ୍ ବିଲକୁଲ ନୁହଁ ଆଣ୍ଡ ଦ ଭିଡ଼ିଓ ଯାହା ବି ଆସିବ ଭିଡ଼ିଓ ସେଇଟା ସବୁ ଇନଫର୍ମେଟିଭ୍ ଆସିବ ଆଣ୍ଡ ଆମର ଯିଏ ଆମକୁ ପସନ୍ଦ କରନ୍ତି ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ଆମେ ଭିଡ଼ିଓ ବନେଇବୁ ଚ୍ୟାନେଲ ତ ମୁଁ ବନେଇଦେଲି ଓ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ହେବ ବହୁତ କମାଲ ଭିଡ଼ିଓ ହେବ ବହୁତ ସାରା ମୋର ଆଇଡ଼ିଆ ମୋ ମାଇଣ୍ଡରେ ଅଛି ଆଉ ମୁଁ ଚାହୁଁଛି ଯେଉଁଭଳିଆ ଭଲ ପାଇବା ଆପଣ ମୋତେ ମିଷ୍ଟର ସ୍ପିଡ଼ ଚ୍ୟାନେଲ ମୋର ପ୍ରାଇମ୍ ଚ୍ୟାନେଲକୁ ଦେଇଛନ୍ତି ସେହିଭଳିଆ ଭଲ ପାଇବା ଏଇ ଚ୍ୟାନେଲକୁ ବି ଦିଅନ୍ତୁ ଆପଣମାନଙ୍କର ଭଲ ପାଇବା ଆପଣଙ୍କ ଆଶୀର୍ବାଦ ନିହାତି ମୋତେ ଦରକାର ଆଣ୍ଡ ସେହିଭଳିଆ ଆଶୀର୍ବାଦ ଭଲ ପାଇବା ମୋତେ ମିଳିବ ମୁଁ ଜାଣିଛି ସୋ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ ସେବେ ଯାଏଁ ନିଜର ଧ୍ୟାନ ରଖନ୍ତୁ ଘରବାଲାଙ୍କର ଧ୍ୟାନ ରଖନ୍ତୁ ରାଇଟ୍ ସେଫ୍ ରାଇଟ୍ ୱିଥ୍ ଗିୟର୍ସ କେତେ ନ୍ୟୁଜ୍ ପେପର୍ ଭଲ
8 লাগে ভাই 8 লাগে 8 দেই দিব 8 নাই 7.5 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 লাগে